ଓମ୍ ନମଃ ଶିବାୟ। ଆଜି ଆମେ ବନେଇବା ବଳକା ଭାତରେ ଗୋଟେ କେକ୍। ମୁଁ ବିରି ଚାଉଳକୁ 2-3 ଘଣ୍ଟା ଆଗରୁ ଭିଜେଇକି ରଖିଦେଇଥିଲି। 2 ଗ୍ଲାସ୍ ଚାଉଳ, ପୁରା ନିଜ ହାତ ମୁଠାରେ ଗୋଟେ ମୁଠା ବିରି, ତାକୁ ଭିଜେଇକି ରଖିଦେଇଥିଲି। ତା ଦେହରେ ଆଡ଼୍ କଲି ହାଫ୍ କିନା ଭାତ ଆଉ ଫାଳେ ନଡ଼ିଆ। ତାକୁ ଭଲସେ ଫାଇନ୍ କରି ପୁରା ପେଷ୍ଟ କରିଦେଲି। ପେଷ୍ଟ କଲା ପରେ ତା ଦେହରେ ଆଡ଼୍ କରିବା ଚିନି ସ୍ୱାଦ ଅନୁସାରେ। ଯାହାକୁ ଯେମିତି ମିଠା ଖାଇବାକୁ ପସନ୍ଦ, ସେଇ ଅନୁସାରେ ଚିନିଟା ଆଡ଼୍ କରିବା। ଚିନିଟା ଆଡ଼୍ କଲା ପରେ ତାକୁ ଆମେ ଏବେ ଭଲକିରି ପୁରା ମିକ୍ସ କରିଦେବା, ଚିନିଟା ଯେମିତି ପୁରା ମେଲ୍ଟ ହେଇଯିବ। ମେଲ୍ଟ ହେଇଗଲା ପରେ ତାକୁ ଆମେ 5-6 ଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। 5-6 ଘଣ୍ଟା ପରେ ତାକୁ ଖୋଲିବା। ଖୋଲିଲା ବେଳକୁ ସେଥିରେ ଆମେ ଆଡ଼୍ କରିବା ଗୁଜୁରାତି ଗୁଣ୍ଡ ଆଉ ଖାଇବା ସୋଡ଼ା ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲକରି ମିକ୍ସ କରିବା। ମିକ୍ସ କରିସାରିଲା ପରେ ଇଟିଲି ଛାଞ୍ଚରେ ଯେଉଁ ଥାଳିଟା ପୁରା ସେଟ୍ ହେଇକି ରହୁଥିବ, ଏଇଠି ଦେଖନ୍ତୁ ମୁଁ ଯେମିତି ସେଟ୍ କରି ରଖିଛି ସେମିତି, ଏମିତି ଥାଳିଟା ପୁରା ସେଟ୍ ହେଇକି ରହୁଥିବ। ନହେଲେ ସେଟ୍ ନହେଲେ ମାନେ କେକ୍ଟା ଭଲ ହେବନି। ଇଟିଲି ଛାଞ୍ଚ ବସେଇକି ସେଥିରେ ଦେଇଦେବା ହାଫ୍ ଗ୍ଲାସ୍ ପାଣି। ତାପରେ ଥାଳିରେ ତେଲ ମାରିଦେବା। ତେଲ ମାରିକି ଥାଳିଟାକୁ ସେ ତା ଦେହରେ ବସେଇଦେବା। ଇଟିଲି ଛାଞ୍ଚ ତାତିଗଲା ପରେ ଥାଳି ବସେଇବା, ଯେମିତି ବାମ୍ଫ ବାଜିକି ଥାଳିଟା ତାତିବ। ତାତିଲା ପରେ ଆମେ ବ୍ୟାଟରଟାକୁ ପକାଇବା। ବ୍ୟାଟରଟା ପକାଇଲା ପରେ, ଥାଳି ତାତିଲା ପରେ ବ୍ୟାଟର ପକାଇବା। ପକାଇକି ତାକୁ କଭର୍ କରି ଛାଡ଼ିଦେବା, 5-10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ଆମେ ତାକୁ କାଢ଼ିକି ଦେଖିବା, ଚାମଚ ପୁରେଇବା। ଯଦି ନ ଆସିଲା, ଜାଣିବ ଯେ ହେଇଯାଇଛି। ବ୍ୟାଟର ନ ଆସିଲେ, ଚାମଚ ଭିଜେଇକି ବ୍ୟାଟରଟା ନ ଆସିଲେ ଜାଣିବ ଯେ କେକ୍ଟା ହେଇଯାଇଛି। ତାପରେ ଆମେ କେକ୍ଟାକୁ କାଢ଼ି ଆଣିବା। କାଢ଼ି ଆଣି ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ କଟ୍ କରିବା। ନ ଥଣ୍ଡା ନ ହୋଇଥିଲେ ସେ ଭଲସେ ବାହାରିବନି, ଖିନଭିନ ହେଇଯିବ, ଭଲକରି ବାହାରିବନି। ଥଣ୍ଡା ହେଲା ପରେ ତାକୁ ବାହାର କରିବା। ବାହାର କରି କାଟିବା। କାଟିଲା ପରେ ଦେଖନ୍ତୁ କେତେ ସ୍ମୁଥ୍, କେତେ ସଫ୍ଟ, କେତେ ସ୍ପଞ୍ଜି କେମିତି ହେଇଛି। ଥରେ କରିକି ଖାଆନ୍ତୁ, ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି, କମେଣ୍ଟ କରନ୍ତୁ।